नमस्कार ମୁଁ ଦେବେନ୍ଦ୍ର। ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ, ଏଇଟା ସମସ୍ତେ ଜାଣିଛନ୍ତି। ତାପରେ ବି ଶିକ୍ଷିତ ଯେଉଁମାନେ ସମାଜକୁ ଶିକ୍ଷା ଦେଉଛନ୍ତି, ଯେଉଁମାନେ ସମାଜର ଆଗାଧାଡ଼ିରେ ଅଛନ୍ତି, ସେମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏଇଭଳିଆ ଭୂମି ପଦକ୍ଷେପକୁ ଆପଣଉଛନ୍ତି। ତ କାହିଁକି ଏମିତି ଭୂମି ପଦକ୍ଷେପକୁ ଆପଣଉଛନ୍ତି ଆମେ ଜାଣିବା ଦରକାର। ଗୋଟେ ମଣିଷ ଆତ୍ମହତ୍ୟା ଯେତେବେଳେ ବାଛି ନିଏ, କାହିଁକି ବାଛି ନିଏ, ସେ ସେତେବେଳେ ଭାବେ କି ତା ଜୀବନରେ ଆଉ କୌଣସି ରାସ୍ତା ନାହିଁ, ସବୁ ଦିଗ ତା ପାଇଁ ଅନ୍ଧାର। ଯେତେବେଳେ ଏମିତି କିଛି ଭାବିନିଏ ତ ସେତେବେଳେ ସେ ଫାଇନାଲି ଏଇଭଳିଆ ଭୂମି ପଦକ୍ଷେପକୁ ଡିସିସନ୍ ନିଏ। ତ ସେମିତି କାହିଁକି ଜଣେ ଲୋକ ସେମିତି କାହିଁକି ଭାବେ, କାହିଁକି ଭାବିବାକୁ ଯିବ, କାହିଁକି ଡିପ୍ରେସନକୁ ଯିବ? ତ ମେନ୍ ଯେଉଁ ରିଜନ୍ ହେଉଛି କି ଯଦି କୌଣସି ଲୋକର ଫ୍ୟାମିଲି ଡିଷ୍ଟର୍ବାନ୍ସ, କୌଣସି ବିଜନେସ୍ରେ ତାର ଡିଷ୍ଟର୍ବାନ୍ସ ଅଛି, ବିଜନେସ୍ ଲସ୍ରେ ଚାଲୁଛି, ବିଜନେସ୍ ବୁଡ଼ି ଯାଇଛି, ପାରିବାରିକ ଝଗଡ଼ା, ଆଉ ଏମିତି କିଛି କୌଣସି ବି କାରଣ ଡିପ୍ରେସନକୁ ଆସିପାରନ୍ତି, କୌଣସି ଷ୍ଟ୍ରେସ୍ ଥାଏ। ତ ତା ମାନେ ନୁହେଁ କି ଆମେ ସୁଇସାଇଡ୍ କରିବା, ସୁଇସାଇଡ୍କୁ ଆପଣେଇ ନୁହଁ। ୟା ମାନେ ହେଉଛି ଆମେ ସେ ପ୍ରୋବ୍ଲେମକୁ ଫେସ୍ କରିବା, ତାର ସଲ୍ୟୁସନ୍ ଖୋଜିବା, ଗୋଟେ ସମସ୍ୟାର କେମିତି ସମାଧାନ ହେଇପାରିବ ସେ ଦିଗକୁ ଦେଖିବ, ତାହେଲେ ସମସ୍ୟାଟା ସମାଧାନ ହେଇପାରିବ। ଏମିତି ଦୁନିଆରେ କୌଣସି ସମସ୍ୟା ନାହିଁ ଯେଉଁଟା ସମାଧାନ ହେଇପାରିବନି। ଆଉ ଆଜି ନ ତ କାଲି ମରିବା, ତ ସୁଇସାଇଡ୍ କରିକି ମାନେ ଗୋଟେ ତାକୁ ମାନେ ଗୋନ୍ୟ ଜିନିଷଟାକୁ କରିକି କାହିଁକି ମାନେ ଏତେ ଅମୂଲ୍ୟ ଜୀବନଟାକୁ କାହିଁକି ଆଣିବା? ଆମେ ଯେତେ ପଜିଟିଭିଟି ରହିବା, ଯେତେ ପଜିଟିଭ୍ ରହିବା, ପଜିଟିଭ୍ ଲୋକଙ୍କ ସହିତ ମିଶିବା, ପଜିଟିଭ୍ ଜାଗାକୁ ଯିବା, ପଜିଟିଭ୍ ଭିଡ଼ିଓ ଦେଖିବା, ନୂଆ ଫ୍ରେଣ୍ଡସ୍ ବନେଇବା, ଯେତେ ସୋସିଆଲାଇଜ୍ ହେବା, ତ ଯେତେ ସୋସିଆଲାଇଜ୍ ହେବା ଆମେ ଆମର ପଜିଟିଭ୍ ଜିନିଷ ସହିତ ବଢ଼ିବା, ଆଉ ଡିପ୍ରେସନକୁ ଯିବାନି। ଏଇଭଳିଆ ଷ୍ଟେପ୍ ନେବା ଆଗରୁ 100 ଥର ଭାବନ୍ତୁ ଏଇଟା କ'ଣ ଫାଇନାଲ୍ ସଲ୍ୟୁସନ୍। ମୋ ମତରେ ଏଇଟା କେବେ ଫାଇନାଲ୍ ସଲ୍ୟୁସନ୍ ନୁହେଁ। ସୁଇସାଇଡ୍ କେବେ ବି ଗୋଟେ ସମସ୍ୟାର ସମାଧାନ ନୁହେଁ। ଯଦି ଆପଣ ସୁଇସାଇଡ୍ କରୁଛନ୍ତି, ଆପଣଙ୍କୁ ଭରସା କରିଥିବା, ଆପଣଙ୍କୁ ଜନ୍ମ ଦେଇଥିବା ବାପା ମା, ଆପଣଙ୍କ ସହିତ ରହୁଥିବା ଯିଏ ବି ଭାଇ ଭଉଣୀ, ସେମାନଙ୍କ ପାଇଁ ଆଉ ଗୋଟେ ସମସ୍ୟା ହେଇଯିବ। ତ ଏଭଳିଆ ଜିନିଷ କରନ୍ତୁନି। ଯେତେ ହବ ସୋସିଆଲାଇଜ୍ କରନ୍ତୁ, ଭଲରେ ରୁହନ୍ତୁ, ଡିପ୍ରେସନକୁ ଜମା ବି ଯାଆନ୍ତୁ ନାହିଁ। ଡିପ୍ରେସନ୍ ସେମିତି କିଛି ନାହିଁ। ଆମେ ଡିପ୍ରେସନ୍ ଯଦି ଭାବିବା ସେଟା ହେଉଛି ଡିପ୍ରେସନ୍, ଆମେ ଷ୍ଟ୍ରେସ୍ ନେବା ସେଟା ହେଉଛି ଷ୍ଟ୍ରେସ୍, ତାପରେ ଡିପ୍ରେସନ୍, ତାପରେ ଆମେ ଖରାପ ଚିନ୍ତା ମନକୁ ଆସିବ। ଏଭଳିଆ ଜିନିଷ କରିବା ଯେତେବେଳେ ଫିଲ୍ ଆସୁଛି, ଯେତେବେଳେ ଏମିତି କିଛି ଆମକୁ ଲାଗୁଛି ନା ଏମିତି ଷ୍ଟେପ୍ ନେବି ବୋଲି, ତ ସେତେବେଳେ ଆପଣ ଭଲ ସାଙ୍ଗ ସେୟାର କରିବେ, ତା ପାଖକୁ ଯାଆନ୍ତୁ, ବସନ୍ତୁ, କଥା ହୁଅନ୍ତୁ। ଆମେ ନିଜକୁ ଚେଞ୍ଜ କରିବୁ। ଏଇଭଳିଆ ମେଣ୍ଟାଲିଟି ଧୀରେ ଧୀରେ ବଢ଼ି ଚାଲୁଛି, ସେଟା ବହୁତ ଖରାପ, ବହୁତ ଭୁଲ, ଆଉ ସେ ଜିନିଷଟା ନ ହେବା ଦରକାର। ତ ନିଶ୍ଚିତ ଭାବରେ ଭାବୁଛି କିଛିଟା ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେଇପାରିଥିବି।